ବଢ଼ିଲା ବିଜେଡ଼ି ସାଂସଦ ଅନୁଭବ କଡ଼ୁଆ। 498 ଏରେ ମାମଲା ରୁଜୁ କଲା ପୁରୀଘାଟ ଥାନା ପୋଲିସ। ଅନୁଭବ ଓ ତାଙ୍କ ଦୁଇ ସହଯୋଗୀଙ୍କ ନାଁରେ ମାମଲା ରୁଜୁ। ଘରୋଇ ହିଂସା ଓ ନିର୍ଯାତନା ନେଇ ଅଭିଯୋଗ ଆଣିଥିଲେ ବର୍ଷା। ଜଟିଳ ହେବାରେ ଲାଗିଛି ବର୍ଷା ଅନୁଭବଙ୍କ ଘରୋଇ କଳି। କେସ୍ ପରେ କେସ୍, ଦିନକୁ ଦିନ ବଢ଼ିବାରେ ଲାଗିଛି ବିବାଦ। ସତରେ କ'ଣ ଉଜୁଡ଼ିଯିବ ଅଲିଉଡ୍ ଦମ୍ପତିଙ୍କ ସଂସାର? ଚରମ ସୀମାରେ ପହଞ୍ଚିଲାଣି ବେଡରୁମ୍ ବିବାଦ। ଭାଇରାଲ ଭିଡ଼ିଓକୁ ନେଇ ବର୍ଷା ପୁରୀଘାଟ ଥାନାରେ ଅଭିଯୋଗ କରିବା ପରେ ଅନୁଭବ ଓ ତାଙ୍କର ଦୁଇ ସହଯୋଗୀଙ୍କ ନାଁରେ ମାମଲା ରୁଜୁ କରିଛି ପୋଲିସ। ଯୌତୁକ ନିର୍ଯାତନା ଆଇପିସି ଧାରା 498 ଏ ଆଧାରରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଆଜି ପୂର୍ବାହ୍ନରେ ଅନୁଭବ ଓ ତାଙ୍କ ଦୁଇ ସହଯୋଗୀଙ୍କୁ ପଚରାଉଚରା କରିଛି ପୋଲିସ। 498 ଅର୍ 506 ଆଇପିସିର ଆଲିଗେସନ୍ ଆସିଥିଲା, କେସ୍ ରେଜିଷ୍ଟର ହେଇଛି ଅର୍ ଇନଭେଷ୍ଟିଗେସନ୍ ଚାଲୁଛି। ଏପଟେ ସୁରକ୍ଷା ମାଗିଲେ ଅନୁଭବ ମହାନ୍ତି। ପୋଲିସ ଡିଜିଙ୍କୁ ଚିଠି ଲେଖି ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ନିଜ ପାଇଁ ସୁରକ୍ଷା ଲୋଡ଼ିଛନ୍ତି। ଏଥିରେ ସେ ଅଭିଯୋଗ କରିଛନ୍ତି ତାଙ୍କ ଓ ତାଙ୍କ ପରିବାର ବିରୋଧରେ ଷଡ଼ଯନ୍ତ୍ର ଚାଲିଛି। ତାଙ୍କର ଘରେ ରହିବାର ଅଧିକାର ଅଛି, କୋର୍ଟ ସେଥିପାଇଁ ତାଙ୍କୁ ଡାଇରେକ୍ସନ୍ ଦେଇଥିଲା ସେ ଘରେ ରହି ମାମଲାଟାକୁ ଚଲେଇ ପାରିବେ। କିନ୍ତୁ କୋର୍ଟ ଡାଇରେକ୍ସନ୍ ଦେଲା ପରେ ଅନୁଭବ ମହାନ୍ତି ଯେଉଁଭଳିଆ ତାଙ୍କୁ ମେଣ୍ଟାଲି ଟର୍ଚର୍ କରିଛନ୍ତି ଏବଂ ତାଙ୍କର ଫ୍ୟାମିଲି ଟର୍ଚର୍ କରିଛନ୍ତି, ସେଥିପାଇଁ କାଲି କେସ୍ ରେଜିଷ୍ଟ୍ରେସନ୍ ହୋଇଛି। ଏ ସବୁ ଦୃଷ୍ଟିକୁ ଯଦି ରଖିବେ ନିଶ୍ଚିନ୍ତ ଭାବରେ ଅନୁଭବ ମହାନ୍ତି କାନୁନର ଘେର ଭିତରେ ଆସିଯିବେ। ହାଇକୋର୍ଟ ଦେଖିବ ଯେ ଡାଇରେକ୍ସନ୍ ଦେଲା ପରେ ଗୋଟେ ସ୍ତ୍ରୀକୁ ଟର୍ଚର୍ କରାହେଇଛି ଏବଂ ତା ମଧ୍ୟ ତାଙ୍କ ସ୍ତ୍ରୀ ବର୍ଷା ମହାନ୍ତି ନିଜେ ଅଭିଯୋଗ କରିଛନ୍ତି, ଅଭିଯୋଗ ଆଧାର କରିକି କେସ୍ ରେଜିଷ୍ଟ୍ରେସନ୍ ହେଇଛି। ସୋ ଦ୍ୟାଟ୍ ଇଏ ନନ୍ ଭେଲେବୁଲ୍ ଅଫେନ୍ସ, ସେ ପ୍ରଥମେ ବେଲ୍ ଆପ୍ଲାଏ କରିବେ, ଯଦି ପୋଲିସ ଅନୁଭବ କଲା ତାହେଲେ ବି ତାଙ୍କୁ ଆରେଷ୍ଟ କରିବାର ପସିବିଲିଟି ଅଛି। ଜଣେ ଲୋକପ୍ରତିନିଧି, ଅନ୍ୟ ଜଣେ ଅଭିନେତ୍ରୀ, ତେବେ ଘରୋଇ କଳିର ମୋଡ଼ କ'ଣ ନେଉଛି, କ'ଣ ହେବ ଏହାର ଅନ୍ତ, ଏହା ଉପରେ ସମସ୍ତଙ୍କ ନଜର। କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।